ଦାରିଙ୍ଗିବାଡ଼ି ଓଡ଼ିଶାର ଏକମାତ୍ର ପର୍ବତୀୟ ସ୍ଥାନ ଯେଉଁଠାରେ ଶୀତ ଦିନରେ ବରଫପାତ ହୋଇଥାଏ। ଏଥିପାଇଁ ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ। ଏହି ସ୍ଥାନରେ କେତେ ଗୁଡ଼ିଏ ପାର୍କ ଓ ପିକନିକ୍ ସ୍ପଟ୍ ମଧ୍ୟ ରହିଛି, ଯାହାକି ପର୍ଯ୍ୟଟକମାନଙ୍କ ମନକୁ ଆକର୍ଷିତ କରିଥାଏ। ପାର୍କ ମଧ୍ୟରୁ ହିଲ୍ଭ୍ୟୁ ପାର୍କ, ମନମୁଗ୍ଧ କଳା ଭଳି ପରିବେଶ, ଚାରିପଟେ ପର୍ବତମାଳା ଏବଂ ଦାରିଙ୍ଗିବାଡ଼ି ଗ୍ରାମର କିଛି ଅଂଶ ଦେଖାଯାଏ। ତାହା ପିଲାଙ୍କ ନିମନ୍ତେ ହୋଇଥିବା ଚିଲଡ୍ରେନ୍ସ ପାର୍କ ଏବଂ ଅନେକ କିଛି। ଏଠାରେ ଭୋଜି କରିବା ପାଇଁ ଅନେକ ସ୍ଥାନ ମଧ୍ୟ ଅଛି। ଏହା ଦାରିଙ୍ଗିବାଡ଼ି ଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ଜାଣିବା ଆଉ ଗୋଟିଏ ପାର୍କ ବିଷୟରେ, ନେଚର ପାର୍କ। ଆପଣ ଯେମିତି ଜଙ୍ଗଲ ଭିତରେ ଥିଲା ଭଳି ଅନୁଭବ କରିବେ। ଏଠାରେ ଝରଣା, ପ୍ରଜାପତି, ବଗିଚା, ପିଲାଙ୍କ ଖେଳିବା ନିମନ୍ତେ ଅନେକ ପ୍ରକାର ଖେଳଣା, ଅନେକ ପ୍ରକାରର ଫୁଲ ବଗିଚା, ଆୟୁର୍ବେଦିକ ଗଛ, ଉଦ୍ୟାନ ଏବଂ ଗୋଟିଏ ସୁନ୍ଦର ଅମ୍ଳଜାନ ଭରା ପରିବେଶରେ ଅନୁଭବ କରିବେ। ଏବଂ ଏହା ଦାରିଙ୍ଗିବାଡ଼ି ଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ପିକନିକ୍ ସ୍ପଟ୍ ମଧ୍ୟ ଅନେକ ଗୁଡ଼ିଏ ରହିଛି, ସେଥିମଧ୍ୟରୁ ଡୁଲୁରୀ ପିକନିକ୍ ସ୍ପଟ୍ ଗୋଟିଏ ଅନ୍ୟତମ। ଏହା ଏକ ପଥରରେ ପରିପୂର୍ଣ୍ଣ ନଦୀ ଯେଉଁଠି ଆପଣ ଆପଣଙ୍କ ପରିବାର ସହିତ ବଣଭୋଜି କରିପାରିବେ। ଏବଂ ଏଠି ଅନେକ ସ୍ଥାନ ଅଛି ଯେଉଁଠି ଅନେକ ପ୍ରକାରର ପ୍ରାକୃତିକ ଦୃଶ୍ୟର ମଜା ନେବା ସହିତ ଭୋଜି ମଧ୍ୟ କରିପାରିବେ। ଏହା ଦାରିଙ୍ଗିବାଡ଼ି ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଜଳପ୍ରପାତ ମଧ୍ୟରୁ ଦାସିଙ୍ଗବାଡ଼ି ଜଳପ୍ରପାତ ଅନ୍ୟତମ। ପ୍ରାୟ 40 ଫୁଟ ଉଚ୍ଚତା ଉପରୁ ପଡ଼ୁଥିବା ପାଣିର ମଜା ଏବଂ ତାର ଚତୁଃପାର୍ଶ୍ୱରେ ଥିବା ଜଙ୍ଗଲ ଓ ପଥରର ମନମୁଗ୍ଧକର ପରିବେଶ ଅତ୍ୟନ୍ତ ଲୋଭନୀୟ। ଏହା ଦାରିଙ୍ଗିବାଡ଼ି ଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ପିକନିକ୍ ଗ୍ରାଉଣ୍ଡ ମଧ୍ୟରୁ ରହିଛି କିରିକୁଟି ପିକନିକ୍ ଗ୍ରାଉଣ୍ଡ। ଏହା ଏକ ନଦୀ ଯେଉଁଠି ଅନେକ ବିରାଟ ପଥରରେ ସଜେଇ ହେଲା ଭଳି ରହିଥିବା ପରିବେଶ ବଣଭୋଜି କରିବା ଲାଗି ଆକର୍ଷିତ କରିଥାଏ। ଏହା ସହିତ ପାଖରେ ଥିବା ଏମ ପକ୍ଷୀମାନଙ୍କୁ ମଧ୍ୟ ଆପଣ ଦେଖିପାରିବେ, ଯାହାର ଉଚ୍ଚତା ପ୍ରାୟ 4 ଫୁଟରୁ 5 ଫୁଟ ରହିଛି। ଏହି ପିକନିକ୍ ଗ୍ରାଉଣ୍ଡଟି ଦାରିଙ୍ଗିବାଡ଼ି ଠାରୁ 17 କିଲୋମିଟର ଦୂରରେ ରହିଛି। ବଗିଚା ମଧ୍ୟରୁ କଫି ବଗିଚା ମଧ୍ୟ ଗୋଟିଏ ରହିଛି। ଏହି ବଗିଚା ଭିତରେ ପ୍ରବେଶ କଲେ ଅନେକ ପ୍ରକାରର ଗଛ ଦେଖିବାକୁ ମିଳିବ, ତଥା ଆମ୍ବ, ପଣସ, ଗୋଲମରିଚ, କଫି, ନୀଳଗିରି, ଝାଉଁ, ପାଇନ୍, ଚନ୍ଦନ ଏବଂ ଅନେକ ପ୍ରକାର ଗଛ ଅଛି। ତେବେ ଏଠାରେ କଫି ଗଛ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏହା ସହିତ ଏଠାରେ ଏକ ଛୋଟ ଚିଡ଼ିଆଖାନା ଅଛି ଯେଉଁଠି ଠେକୁଆ, ଶୁଆ, ପଟମୂଷା ଇତ୍ୟାଦି ରଖାଯାଇଛି। ଏହା ଦାରିଙ୍ଗିବାଡ଼ି ଠାରୁ 500 ମିଟର ଦୂରରେ ଅବସ୍ଥିତ। ପିକନିକ୍ ସ୍ପଟ୍ ମଧ୍ୟରୁ ଅନ୍ୟ ଏକ ପିକନିକ୍ ସ୍ପଟ୍ ମଧ୍ୟ ରହିଛି, ଯାହାର ନାଁ ହେଲା ହର୍ବାଲ ଗାର୍ଡ଼େନ ପିକନିକ୍ ସ୍ପଟ୍। ଏହା ଏକ ବଣଭୋଜି କରିବା ସ୍ଥାନ, ଯାହାକି କଫି ବଗିଚାର ଠିକ୍ ସାମ୍ନାରେ ଏକ ଛୋଟିଆ ଝରଣା ପାଖରେ ଅବସ୍ଥିତ। ପର୍ଯ୍ୟଟକଙ୍କ ଆକର୍ଷଣ ହେଲା ଘନ ଝାଉଁବଣ, କଫି ବଗିଚା ଓ ଅଙ୍କାବଙ୍କା ଘାଟି ରାସ୍ତାରେ ପରିପୂର୍ଣ୍ଣ ଦାରିଙ୍ଗିବାଡ଼ି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏଠାକାର ଶାନ୍ତ ବାତାବରଣ, ଆଦିବାସୀ ସଭ୍ୟତା ଏହାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ଗ୍ରୀଷ୍ମ ଋତୁରେ ଏଠାକାର ତାପମାତ୍ରା 15°-28°C ମଧ୍ୟରେ ରହିଥାଏ ଓ ବର୍ଷା ଋତୁରେ ତାପମାତ୍ରା 8°-12°C ରହିଥାଏ ଓ ଶୀତ ଋତୁରେ 0°-12°C ମଧ୍ୟରେ ରହିଥାଏ। ବେଳେବେଳେ ଏହାର ତାପମାତ୍ରା 1 କିମ୍ବା 2 ବି ହୋଇଯାଇଥାଏ। ଶୀତ ଋତୁରେ ହାଡ଼ଭଙ୍ଗା ଶୀତ ହେବା ସହିତ ଗ୍ରୀଷ୍ମ ଋତୁରେ ଏଠାକାର ପରିବେଶ ଅତ୍ୟନ୍ତ ଆରାମଦାୟକ ହୋଇଥାଏ। ଦାରିଙ୍ଗିବାଡ଼ି ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଏକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ। ସମୁଦ୍ର ପତନ ଠାରୁ ଏହା 915 ମିଟର ଉଚ୍ଚତାରେ ଅବସ୍ଥିତ। ଭୁବନେଶ୍ୱର ଠାରୁ ଦାରିଙ୍ଗିବାଡ଼ିର ସଡ଼କ ପଥରେ ଦୂରତା ନୟାଗଡ଼, ଭଞ୍ଜନଗର, ଉଦୟଗିରି ଦେଇଗଲେ ପ୍ରାୟ 260 କିଲୋମିଟର ହେବ ଏବଂ
ଖୋର୍ଦ୍ଧା ବାଲୁଗାଁ ଖଲିକୋଟ ଆସ୍ମା ସୋର୍ଡ଼ା ଦେଇଗଲେ ପ୍ରାୟ 245 କିଲୋମିଟର ହେବ। ଦାରିଙ୍ଗିବାଡ଼ିର ନିକଟତମ ରେଳ ଷ୍ଟେସନ ବ୍ରହ୍ମପୁର ପ୍ରାୟ 120 କିଲୋମିଟର ଦୂରତାରେ ଅବସ୍ଥିତ। ବ୍ରହ୍ମପୁର ଠାରୁ ଦାରିଙ୍ଗିବାଡ଼ି ସଡ଼କ ପଥରେ ସୋର୍ଡ଼ା ଦେଇଗଲେ ପ୍ରାୟ 120 କିଲୋମିଟର। ଭଞ୍ଜନଗର ଜିଲ୍ଲା ଉଦୟଗିରି ଦେଇଗଲେ 180 କିଲୋମିଟର ଓ ମୋହନା ବ୍ରାହ୍ମଣୀ ଗାଁ ଦେଇଗଲେ ପ୍ରାୟ 154 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ସମ୍ବଲପୁର ଠାରୁ ବୌଦ୍ଧ ଫୁଲବାଣୀ ନୂଆଗାଁ ସିର୍ତିଗୁଡ଼ା ସିମ୍ନାବାଡ଼ି ଦେଇଗଲେ ପ୍ରାୟ 199 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ସୋନପୁର ଠାରୁ ସୁର୍ଡ଼ା ଲଣ୍ଡାଗାଁ ବାଲିଗୁଡ଼ା ଦେଇଗଲେ ପ୍ରାୟ 141 କିଲୋମିଟର ଏବଂ ବଲାଙ୍ଗୀର ଠାରୁ ସୋନପୁର ବାଲିଗୁଡ଼ା ଦେଇଗଲେ 234 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ଫୁଲବାଣୀ ଠାରୁ 105 କିଲୋମିଟର ଓ ବାଲିଗୁଡ଼ା ଠାରୁ 49 କିଲୋମିଟର ଦୂରରେ ଅବସ୍ଥିତ।